ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ସତର ଦିନ ବିତିଯାଇଥିଲେ ବି ପୁଲିସ୍ ଏହାର ଟେହେର୍ ପାଉନାହିଁ ଏ ହତ୍ୟା ନା ଆତ୍ମହତ୍ୟା ନା ଜାଣିଶୁଣି ପୁଲିସ୍ ଇନଭେଷ୍ଟିଗେସନ୍ କରିବାକୁ ଚାହୁଁନାହିଁ ভিতৰত কোনো বড় অফিচৰ হাত অঁ যদি পুলিচ ইনভেষ্টিগেচন ঠিকছে কৰো নাই যা বৰ্তমান অলৰেডি প্ৰশ্ন উঠি চাৰিলা পুলিচ উপেৰে পুলিচ ঠিক চে ইনভেষ্ট কৰো নাই যাওঁ যি সৌম্যকৰ ৰচিনে হাইকোৰ্ট যমন্ত্ৰী পৰ্যন্ত যিবা অলৰেডি দেখা কৰি চাৰি আছে সৌম্যকৰ পোষ্টমৰ্টম ৰটম ৰ লেখা অঁ যে নাইণ্টি ফাইভ পৰচেণ্ট অলৰেডি শৰীৰ জ্বলি যায় কেৱল দেহৰ নিৰা কাৰণৰ আছে ପ୍ରୋବ୍ଲେମ୍ ଆସିକି ଛିଡ଼ା ହୋଇଛି ଚିଠି ଯେଉଁ ବିଦ୍ୟାଙ୍କ ଦ୍ୱାରା ଲେଖା ହୋଇଥିବା ଚିଠି ତ ଚିଠିରେ ଲେଖା ଅଛି ଅକ୍ଷୟ କିଏ ଜ୍ୟୋତି କିଏ ତ ଜ୍ୟୋତି ଅକ୍ଷୟ କିଏ ଏମାନଙ୍କୁ ନେଇକି ବର୍ତ୍ତମାନ ବହୁତ ଡ୍ରାମା ସାରି ସାରିଲାଣି ଜ୍ୟୋତି ତ ଅଲରେଡ଼ି ଆପଣ ଜାଣିସାରିବେନି ସିଏ କିଏ ଯାହା ବିଦ୍ୟାଙ୍କ ସହିତ ତାଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା ତ ଅକ୍ଷୟ ଅଲରେଡ଼ି ତାଙ୍କର ବେଷ୍ଟ ସାଙ୍ଗ ଆମେ କହିପାରିବା ଯେତେବେଳେ ସିଏ ପଢ଼ୁଥିଲେ ତ ତାଙ୍କର ଅକ୍ଷୟ ହିଁ ସାଙ୍ଗ ଥିଲେ আও বৰ্তমান কথা ৰবান মধীবেল সৌম্য দে মন্তব্য বা আমি কৈপাৰ সৌম্য ৰেকৰ্ড যি কৰা সৌম্যৰ ৰেকৰ্ড কৰা উঠু নাই সেই বিষয়ে কাষকি ইনভেষ্টিগেচন হ' নাই কণ কৰি সৌম্য যি কথা বৰ্তমান পুলিচ কোনো স্বৰাগ হি দৌ নাই নিশ্চিতভাৱে এই সব্ন উঠিছে বৰ্তমান ইনভেষ্টিগেচন উপৰক নক প্ৰশ্ন উঠিছে সমস্তৰ ঠিক সেই ইনভেষ্টিগেচন হৈ নাই হত্যা না আত্মহত্যা নিশ্চিতভাৱে তত্যা বুলি যা ঘৰ লোক তৰফুক্ত କୁହାଯାଉଛି ସମୟଙ୍କ ଘର ତରଫରୁ କୁହାଯାଉଛି କିନ୍ତୁ ଏହାକୁ ଦୁର୍ଘଟଣାର ନାମ ଦେବାକୁ ଚାହୁଁଛନ୍ତି ବିଦ୍ୟାଙ୍କ ପରିବାର ତେଣୁ କେବେ ଉଠିବ ପରଦା ଆପରୁ ନିଶ୍ଚିତ ଭାବରେ ସୌମ୍ୟଙ୍କ ପରିବାରକୁ ଗୋଟେ ନ୍ୟାୟ ମିଳିପାରିବ ପ୍ରକୃତ ସତ କ'ଣ ସମସ୍ତଙ୍କୁ ମିଳିପାରିବ ତ ବହୁତ ଆଗେଇ ଗଲାଣି କେସ୍ କିନ୍ତୁ ପ୍ରକୃତ ସତ କ୍ଷିଅ ବାହାରୁନି ଖାଲି କ୍ଷିଅ ଅଡ଼ୁଆ ସୂତା ଭଳିଆ ଗୁଡ଼େଇ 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 ହେଇକି ଯାଇଛି ପ୍ରକୃତ ସତ କେବେ ମିଳିବ ପୁଲିସ୍ କେବେ ପ୍ରକୃତ ସତ ବା ନ୍ୟାୟ ଦେବ ସୌମ୍ୟଙ୍କ ପରିବାରକୁ ସେୟା ହିଁ ଆଶା ରହିଲା ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ କେବେ ନ୍ୟାୟ ମିଳିବ ତ ସତର ସତ ମିଳିବ ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର